ମଉସା ଏଇଟା କଣ ଧନୁ ସର ତୀର ସବୁ ଏଇଟା କଣ କରୁଛନ୍ତି? ଏଇଆ କରୁଛୁ ଆଜ୍ଞା, ସେ ଜଙ୍ଗଲ ବୁଲିବା ପାଇଁ। ଜଙ୍ଗଲରେ ବୁଲିବା ପାଇଁ? ମାନେ ଏଇ ଯୋଉ ଜଙ୍ଗଲକୁ ଯାଉଛ ଏଗୁଡା ଧରିକି ଯାଉଛ? ଧରିକି ଯାଉଛୁ ଆଜ୍ଞା, ଡର ଭୟ ଟିକେ କି ଯାଏ ଆଜ୍ଞା, ସେଥିପାଇଁ ଏଟା ଧରିକି ଯାଉଛୁ। ଡର ଭୟ ରହୁଛି କାହିଁକି? ଡର ଭୟ ମାନେ ଏତିକି ବଡ ବିରାଟ ଜଙ୍ଗଲରେ ଆଜ୍ଞା ବୁଲିବା ପାଇଁ ତ ଟିକେ ଶକ୍ତି ନାହିଁ ହୁଏ। ଶକ୍ତି ନାହିଁ ହୁଏ, ଏଟା ମାନେ ଧରିଥିଲେ ଟିକେ ଶକ୍ତି ଆସେ ଆଜ୍ଞା, ସେଥିପାଇଁ ଧରିଥାଉ। ଆଚ୍ଛା, ମାନେ ତମେ ଯେତେବେଳେ ଜଙ୍ଗଲକୁ ଯାଉଛ ଡର ଭୟକୁ ଟିକେ ଯେହେତୁ କି ରହୁଛି ଜଙ୍ଗଲ ଭିତରେ, ତ ବାଘ ଭାଲୁଙ୍କୁ ଟିକେ ମାନେ ଡରେଇବା ପାଇଁ ଟିକେ ଟାଣି ଦେଲେ ସେ ଏଇ ଯୋଉ ଜଙ୍ଗଲ ରହିଛି ଏଠି ରହୁଛନ୍ତି? ମାନେ ଏଇ ଯୋଉ ଅଛନ୍ତି ଆଜ୍ଞା, ସବୁ କୁକୁଡ଼ା ଅଛନ୍ତି, ହରିଣ ଅଛନ୍ତି, ବରା ଅଛନ୍ତି, ଭାଲୁ ଅଛନ୍ତି, ବାଘ ଅଛନ୍ତି, ସବୁ ଅଛନ୍ତି ଆଜ୍ଞା, ସବୁ ପ୍ରକାର ଅଛନ୍ତି, ହାତୀ ଫାତି ସବୁ ଅଛନ୍ତି ଆଜ୍ଞା। ମାନେ ପାଣି ପିଇବା ପାଇଁ ଓହ୍ଲାନ୍ତି ତଳକୁ? ପାଣି ପିଇବା ପାଇଁ ଓହ୍ଲନ୍ତି ଆଜ୍ଞା, ଆଉ ସେଇ ପାଟେ ବି ପାଣି ଅଛି ଟିକେ, ଏଇଟାରୁ ସେଆଡେ ପାଣି ବି ଅଛି, ଝରଣ ପାଣିଟା ବାହାରୁଛି ସେଆଡୁ, ମାନେ ଗୋଟେ କୁଣ୍ଡ ଭଳିଆ ଅଛି ଆଜ୍ଞା, ସେଇଠି ପାଣି ପିଅନ୍ତି। ମୁଁ ତମ ପାଖରେ ଟିକେ ବସିପାରିବି, କଥା ହେଇପାରିବି? ହେବ ଆଜ୍ଞା। ତମ ଘର ଗୁଡା ତ ବେଶ ବଢିଆ, ମାନେ ପେଣ୍ଟିଂ କଲା ଭଳିଆ କରିଛ ସମସ୍ତେ, କଣ କରିବା ଆଜ୍ଞା? କଣ କରିବା ଆଜ୍ଞା, ଦେଖୁଛ ଇନ୍ଦିରାବାସ ଘର ନେଇ କିଛି ନାହିଁ, କିଛି ନାହିଁ, କିଛି ନାହିଁ ଆଜ୍ଞା। 5 ବର୍ଷ ଯେମିତି ହେଲା ସରପଞ୍ଚ, 5 ବର୍ଷ ଯେମିତି ହେଲା ଆଜ୍ଞା, ଆମକେ ଚିହ୍ନିବି ନାହିଁ କୌଣସିଟା, କୌଣସି ଛୁଆ ନାଁ ଜାଣିନି, ଆମର ବୁଢ଼ା ଘର ନାଁ ଜାଣିନି, ସେଥିପାଇଁ ଆଜ୍ଞା ଆମର ଓଡ଼ିଆରେ କ'ଣ କରିବା, ଆମେ ମାଟି ଘରଟା କରୁ, ମାଟି ଘରଟା ଆମର ସୁବିଧା ଦେବ, ଆଉ ସରକାର ତ ଆମକେ ନାଇଁ ଦେଖିଲା, ଆଉ ସରପଞ୍ଚ ବି ନାଇଁ ଦେଖିଲା, କେହି ନାଇଁ ଦେଖେ ନାହିଁ, ସେଥିପାଇଁ ଆଜ୍ଞା ଆମେ ଏଇଭଳିଆ ଖପରା ଘର କରିଛୁ, ମାଟି ଦହରାଉଛୁ, ଲେସଉଛୁ। ଏଇ ଯେଉଁ ତମ ମାଟି ଯେଉଁ କଥା କହିଲ, ସରକାର ଆଡ଼କୁ ତ ଟିକେ ପରେ ଆସିବା, ମୁଁ କହିଲି ଏଇ ଯେଉଁ ମାଟି ମାନେ ଏଇଟା କଳା ହେଇଛି ମାଟି, ମାନେ କଳା ମାଟି ଏଇଟା କୋଉଠୁ କୋଉଠୁ ଆସୁଛି ମାଟି? ନା ଏଇ ମାଟିଟା ଆଜ୍ଞା ଏଟା ସେଇ ଏଇଟା ଖଣିର ମାଟି ନା କ'ଣ? ଖଣିର ମାଟି ନାହିଁ ଆଜ୍ଞା, ଏଇ ଗୋଟେ ଟାୟାର ଗାଡ଼ି ଟାୟାର ନେଇକି ସେଇଟା ପୋଡ଼ାଇ କରି ଲେସ। ଆଚ୍ଛା, ଗାଡ଼ି ଟାୟାରକୁ ପୋଡ଼ିକି ତାର ମାଟି ମାଟିଟାରେ କି କରି କରି ଲେସି ଦେଉଛନ୍ତି ଆଜ୍ଞା। ବଢ଼ିଆ ଟେକ୍ନିକ। ଆମେ ମାନେ ଯେତେବେଳେ ସହରରେ ରହୁଛୁ, ବଡ଼ ବଡ଼ କମ୍ପାନୀ ମାନଙ୍କୁ ଡକା ହେଉଛି, ଲୋକ ଆସୁଛନ୍ତି କଲର ଦେଉଛନ୍ତି ନାଇଁ, କିନ୍ତୁ ନୂଆ ଜିନିଷଟେ ଦେଖିବାକୁ ମିଳୁଛି ଏଠି। ଏ ଯୋଉ କଥା କହିଲ ମୂଷା, ଘର ମିଳୁନି, ଇଏରେ ରହୁଛ, ସରପଞ୍ଚ ଚିହ୍ନୁନି, ଏଥର ତ ଯାଇଛି ପଞ୍ଚାୟତ ନିର୍ବାଚନ, ତ ଏବେ ଯାଇଛି ଭୋଟ ଦେଇ ଯାଇଥିଲ? ଦେଇଥିଲ ଆଜ୍ଞା, ଭୋଟ ଦେଇଥିଲ। କଣ ଆଶା ରଖିଛ ଏଥର ସରପଞ୍ଚ ଠୁ? ଆଜ୍ଞା କି ଆଶା ରଖିବୁ କେ ଜାଣି, ଏଟା ତ ଆମେ ବୁଝିପାରୁନି ଜାଣିପାରୁନି, 5 ବର୍ଷ ଯେମିତି ହେଲା ଯମୁନା ତ ଆଜ୍ଞା କିଛି କାମ ଗୋଟେ କରିଲାନି, ଘର ଗୋଟେ ଦେଖିଲାନି, ଆଉ ମଣିଷକୁ ବି ଚିହ୍ନି ନାହିଁ ଆଜ୍ଞା, କେନ୍ଟା କି କେନ୍ଟା ତାର ନା କେନ୍ଟା ତାର ନା ହେଟା ବି ଜାଣିବା କେ ନାହିଁ, ସେ ତ ଆମର ଗାଁକୁ ଆସିବାର ବି ନାହିଁ, ଦେଖିବାର ବି ନାହିଁ, ତାର ବାଦରେ କ'ଣ କରିବା, ମାଟି ଘର କରୁ, ଆମକେ ତ ସରପଞ୍ଚ ବି ଚିହ୍ନିଲେ ନାହିଁ, ସରକାର ବି ଚିହ୍ନିଲେ ନାହିଁ, କେହି ଚିହ୍ନିଲେ ନାହିଁ, ଆମେ କ'ଣ କରିବା, ଚାଲ ମାଟି ଧରାଉ, ଆଉ ମାଟି ଲେସ, ମାଟି ଲେସିକରି ଆଜ୍ଞା ଏଇଗା ଆମେ ନେବି ତିଆରି କରିଛୁ, ଏ ଖପରା ଖପରୁ ସବୁ ତିଆରି କରିଛୁ, ଆମେ ନେବୁ ନେଇଛୁ ଆଜ୍ଞା, କି କରିବୁ, ବହୁତ ହଇରାଣ ଭାଇ। ତମେ ତ ମାଇନ୍ସ ଜାଗାରେ ରହୁଛ, ତମ ଉପରେ ଖଣି, ମାଇନ୍ସରୁ ଆସୁଛି ପାଣି, ସବୁ କାଦୁଅ ରହୁଛି। ଆଚ୍ଛା, ଖଣିରୁ ଯୋଉ ପାଣି ଗୁଡା ହଉଛି, ପିଇବା ପାଣି ସୁବିଧା ନାହିଁ କି? ପିଇବା ପାଣି ସବୁ ସୁବିଧା ନାହିଁ ଆଜ୍ଞା, ଟୋଟାଲ କାଦୁଅ ପାଣି, ଯଦି କାଦୁଅଟା ପାଣିଟା ସରିଗଲା, ହାଲକା ଟିକେ ପାଣି ଥିବ ସେଇଟା ଆଣିକରି ଖାଉଛୁ ଆଜ୍ଞା, କିଛି ତ ସୁବିଧା ନାହିଁ। ସରପଞ୍ଚ ତ 10 ବର୍ଷ ସରପଞ୍ଚ କରିଲା ବେଳେ ସରପଞ୍ଚ ତ ଆମ ଧ୍ୟାନ ଦେଲା ନାହିଁ ଟୋଟାଲ। ତମ ପାଖରେ କୋଉ କୋଉ ଖଣି ଅଛି? ଆମର ତ ଏପଟେ ଖାଲି ମାଇନିସ୍ଟା ଭୁତୁଳାଟା ଖାଲି ଅଛି, ଆଉ କଣଦାରଟା ଅଛି। ତମେ ଖଣିରେ କାମ କର, ମାଇନିସ୍ରେ କାମ କର? ନାଇଁ ସାର୍, ନାଇଁ ମାଇନିସ୍ରେ ବି ନାହିଁ ସାର୍, ଦେଲେ ସାର୍ ଆଜ୍ଞା କାମ କରମୁ, ଦେଲେ କାମ ତ ଦେଇକି ନାହିଁ, ଟୋଟା ମାଙ୍ଗଲେ ବି ଦେଇକି ନାହିଁ, ଆଉ କହୁଛନ୍ତି ଦେଇକି ନାହିଁ, ତମେ ସିଟୁ ପାଟି ସିଟୁ ପାଟି, ଆଉ ଆମେ ତମକୁ କ'ଣ କାମ ଦେବ? ବୋହିକି ବି ନଉଛ ଜଙ୍ଗଲୀ ପାହାଡ଼ ରାସ୍ତା, ଝରଣା ଭିତରୁ, ନଦୀ ଭିତରୁ, ସେଭଳିଆ ପାହାଡ଼ ରାସ୍ତାରେ ଯାଉ ଆଜ୍ଞା, ଛୁଆ ଧରିକରି ଆଉ ସେଠି ବାଲୁ ବାଘ ଥିଲେ ଏବେ ଆଜ୍ଞା।
ଏଠୁ ସାର୍ ବର୍ଷୁଆଁ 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 ଏଠୁ କେତେ କିଲୋମିଟର ଏଠି ହେଇଯିବ ସେ 20 ଭିତରେ ହେଇଯିବ ଆଜ୍ଞା 20 କିଲୋମିଟର ଏମିତି ରାସ୍ତାରେ ବୋହିକି ନେଇକି ଯାଉଛ सरकार तो कहते माइन्स एरिया स्वास्थ्य जेहेतु कि लोकर अधिक खराब हुए तो सब जगार स्वास्थ्य सुविधा कर सरपंच तो आज किसी सुविधा कर भोट पाई आस भोट पाई ले टोटल सुविधा नहीं कम मंगलवार कम भी दौ ना आउ किसी सुविधा भी नहीं रास्ता बाट भी किसी सुविधा नहीं कि पानी सुविधा नहीं घर घर सुविधा घर तो देखु प्लास्टिक बसी सारे समस्त घर घर कार रास्ता घाट हॉस्पिटल ये सब बड़ बड़ नेता मंत्री हाँ सर कहले भी बुझती नहीं कौन कह तो हाँ गाड़ी जीप रास्ता नहीं आदी बढ़ी थी भी नदी बहुत बढ़ी कौन कह सर नदी बढ़ी थी गाड़ी तो पार ही पार्बन सरपंच कथा छाड़ दिव तुम गाँव रुम जिलार विधायक तुम पाखक विधायक एमएलए सर कहीं आसना भेटिच से भेटी तो नहीं विधायक की अच्छा जानी चो तंको ना जानी चो ना कोइले सर ये हमारा खपाखो कोइले सर उठे लखन मुंडा हाँ लखन मुंडा उठे भाई तो जो एठी लोको रहू चो समस्ते मैं समय समस्ते को संप्रदाय रो लोको मैंने आमे सर भुया लोक भुया हां अंचल लोके तो विधायक को चिन्ह ना विधायक ना भी कही पार ना आ विधायक एठी आसीबार तो दूर कथा आ खास करी ये जो एठी भुया संप्रदाय लोके रहउचंती गोटिए समस्या नुहे समस्या एठी माळी भळिया लंबी आ कोनोसी भी समस्या रो समाधान नै पारु नै गोटिए पटे ए अमाप खणी संपत्ति भितर से माने रहउचंती किंतु तार भितर रहीकि भी सब सुविधा रु माने वंचित होइके अछंती हो जहाँ भी हो यार भितर ए मनीष माने एठी खुशी रे बंचिछंती काहेकि ना निज निज भितर भाईचारा अच्छी निज निज भितर भल पाइबा अच्छी आउ सबुठार बड़ कथा हला ए माने निरीह और सरल केमती को मारु छ बबा नै एय एय ह एय एय अच्छा रख मु तुम गाँ भर को जाए लोक सहित मिसे कथा हुए हला आसी।